Welcome to my GK channel. 11 episode. ଓଡ଼ିଶାରେ କେଉଁ ଫସଲ ବେଶୀ ଚାଷ କରାଯାଏ? ଉତ୍ତର ଧାନ, ମୁଗ, ବିରି, କୋଳଥ, ଆଖୁ, ଚିନାବାଦାମ। ମହେନ୍ଦ୍ର ତନୟା ନଦୀ କେଉଁ ଜିଲ୍ଲାରେ ପ୍ରବାହିତ ହେଉଛି? ଉତ୍ତର ଗଜପତି ଜିଲ୍ଲାରେ ଏହା ପ୍ରବାହିତ ହେଉଛି। ରାଉରକେଲା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର କୋଇଲି ନଦୀ କୂଳରେ ଏହା ଅବସ୍ଥିତ। ଭଦ୍ରକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। ବ୍ରଜରାଜନଗର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଇବ ନଦୀ କୂଳରେ ଅବସ୍ଥିତ। ସୋନପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ମହାନଦୀ କୂଳରେ ଅବସ୍ଥିତ। ଯାଜପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ବୈତରଣୀ ନଦୀ କୂଳରେ ଅବସ୍ଥିତ। କେନ୍ଦ୍ରାପଡ଼ା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ଗୋବରୀ ନଦୀ କୂଳରେ ଅବସ୍ଥିତ। ମାଲକାନଗିରି ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତର ସିଲେରୁ ଓ ପୋଟରୀ ନଦୀ। ବଲାଙ୍ଗୀର ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତର ତେଲ ନଦୀ। ବାଲେଶ୍ୱର ଜିଲ୍ଲାରେ କେଉଁ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତର ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। କେନ୍ଦୁଝର ଜିଲ୍ଲାରେ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତର ବୈତରଣୀ ନଦୀ। ରାୟଗଡ଼ା ଜିଲ୍ଲାରେ କେଉଁ କେଉଁ ନଦୀ ପ୍ରବାହିତ ହେଉଛି? ଉତ୍ତର ବଂଶଧାରା ଓ ନାଗାବଳୀ। ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଉତ୍ତର ବନ୍ଦେ ଉତ୍କଳ ଜନନୀ। ମହାବିଷୁବ ସଂକ୍ରାନ୍ତି କେଉଁ ମାସରେ ପଡ଼େ? ଉତ୍ତର ବୈଶାଖ ମାସରେ ଏହା ପଡ଼ିଥାଏ। ଶ୍ରୀଗୁଣ୍ଡିଚା ଯାତ୍ରା କେଉଁ ମାସରେ ଅନୁଷ୍ଠିତ ହୁଏ? ଉତ୍ତର ଆଷାଢ଼ ମାସରେ ଏହା ଅନୁଷ୍ଠିତ ହୋଇଥାଏ। ଦୀପାବଳି କେଉଁ ମାସରେ ପାଳିତ ହୋଇଥାଏ? ଉତ୍ତର କାର୍ତ୍ତିକ ମାସରେ ପାଳିତ ହୋଇଥାଏ। କୋଣାର୍କ ଉତ୍ସବ କେବେ ପାଳନ କରାଯାଏ? ଉତ୍ତର ଡିସେମ୍ବର ମାସ ପ୍ରଥମ ସପ୍ତାହରେ। ଧନୁଯାତ୍ରା କେଉଁଠି ଅନୁଷ୍ଠିତ ହୁଏ? ଉତ୍ତର ବରଗଡ଼ଠାରେ ଏହା ଅନୁଷ୍ଠିତ ହୋଇଥାଏ। ବାଲିଯାତ୍ରା କେଉଁଠି ଅନୁଷ୍ଠିତ ହୋଇଥାଏ? ଉତ୍ତର କଟକ ବାଲିଯାତ୍ରା ପଡ଼ିଆରେ। Thanks for watching. Please subscribe and like my channel.